ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ନାୟକ। ଆଜି ଆମେ ଜାଣିବା ଅଗଷ୍ଟ ମାସ ମୀନ ରାଶି ମାନଙ୍କ ପାଇଁ କିଭଳି ଯିବ। ଅଗଷ୍ଟ ମାସ ମୀନ ରାଶିର ଲୋକମାନଙ୍କ ପାଇଁ ସମାନ ଭାବରେ ଭଲ ହେବ। ଆୟ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ବି ରହିଛି। ଏହି ମାସରେ ଆପଣ କାହାଠାରୁ ବଡ଼ ଆର୍ଥିକ ସହାୟତା ପାଇପାରିବେ। ଆପଣ ଏହି ମାସରେ ଆପଣଙ୍କର ବିଚାରାଧୀନ ଟଙ୍କା ପାଇପାରିବେ, ଯେଉଁ କାରଣରୁ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଲାଭ ବି ପାଇବେ। ଏହି ମାସରେ ଆପଣ କିଛି ବଡ଼ ଘଟଣାର ଅଂଶ ହୋଇପାରିବେ ଏବଂ ଏହି ମାସ ଆପଣଙ୍କର ପାଇଁ ଶୁଭ ନିଶ୍ଚିନ୍ତ ହେବ। ଏହି ମାସରେ ପରିବାରରେ ଚାଲିଥିବା ବିବାଦର ସମାପ୍ତ କରିବାରେ ଆପଣ ସଫଳ ହେବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଭଲ ହେବ। ଏହି ମାସରେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ନିଶ୍ଚିନ୍ତ ମୁକ୍ତି ପାଇବେ। ଆପଣ ଏହି ମାସକୁ ନିଜ ପରିବାର ସହିତ ଭଲରେ ବିତେଇବାକୁ ଯାଉଛନ୍ତି, ଏହା ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ନିଶ୍ଚିନ୍ତ ଆପଣ ପରିବାର ସହିତ ଭଲରେ ବିତେଇବେ। ଏହି ମାସ ଆପଣଙ୍କର କୌଣସି ପୁରୁଣା ବିବାଦ ସମାପ୍ତ ହେବ, ଯାହା ଆପଣଙ୍କ ମନକୁ ଖୁସି କରିବ। ଏହି ମାସରେ ଆପଣ ନୂତନ ଶକ୍ତି ସହିତ ସତେଜତା ଅନୁଭବ କରିବେ। ତେଣୁ ଏ ଥିଲା ଅଗଷ୍ଟ ମାସ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ଯିବ। ଯଦି ଆପଣଙ୍କୁ ଆମର ଚ୍ୟାନେଲ କଥା ଠିକ୍ ଲାଗୁଥାଏ, ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ମାସ ଶେଷରେ ଯାଇକରି ଆପଣ ଯଦି ଏ କଥା ଠିକ୍ ହେଇଥାଏ ତେବେ ଲାଇକ୍ କରନ୍ତୁ, ଯଦି ଭୁଲ ହେଇଥାଏ ଡିସଲାଇକ୍ ବି କରିଦିଅନ୍ତୁ। ତ ରହୁଛୁ, ନମସ୍କାର।